ବଦଳୁଛି ଦୁନିଆ, ବଢୁଛି ଜନସମର୍ଥନ, ଆଗଉଛି ଓଡ଼ିଶା ଅଭିଯାନ ସଫଳ କରିବା ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ହଜାର ହଜାର ଲୋକମାନଙ୍କ ସମର୍ଥନ କହିଦେଉଛି ନବୀନ ସରକାର 2019 ଫୁଲ ବୋବାଲ କରିବ। ତେବେ ଡେରି କାହିଁକି? ଆଜିର କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର 14 ପଞ୍ଚାୟତ ପାଇଁ 3,01,00,000 ସାଂକ୍ସନ କରି ଇତିହାସ ରଚିଲେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲାପାଳ, ବିଧାୟକ, ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଲୋକମାନଙ୍କର ସମାଗମ ହୋଇଥିଲା। ଆସନ୍ତୁ ଏସବୁର ଗଣନାଟ୍ୟ ଆମ କନ୍ଧମାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଶୀଘ୍ର କାମ କରନ୍ତୁ। ଧନ୍ୟବାଦ। ଧନ୍ୟବାଦ ପ୍ରସ୍ତାବ ମୋର ପ୍ରିୟ ନବୀନ ପଟ୍ଟନାୟକ ମୋର ନମସ୍କାର। ଆଜି ଆମ ଗ୍ରାମ ବିକାଶ କାର୍ଯ୍ୟକ୍ରମରେ ଯେଉଁ ପ୍ରକଳ୍ପ ଆମ କନ୍ଧମାଳ ଜିଲ୍ଲା ପାଇଁ 3,01,00,000 ଆମ ଏଇ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଆଜି ବିକାଶ ହବ, ସେଥିପାଇଁ ମୋ କର୍ଣ୍ଣାଟକ ଅଞ୍ଚଳ ତରଫରୁ ଆମର ପ୍ରଶାସନ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ନମସ୍କାର, ଧନ୍ୟବାଦ। ରହିଛି 14 ପଞ୍ଚାୟତ ଓ 213 ରାଜସ୍ୱ ଗ୍ରାମ, ସମୁଦାୟ ଜନସଂଖ୍ୟା 53,113। ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଥଚାରୀଙ୍କ ପାଇଁ ମହାସିଙ୍ଗିଠାରେ 65,43,000 ବ୍ୟୟ କରାଯାଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମିତ ହୋଇଛି। କୁରୁଟୁଲି ହାଇସ୍କୁଲର ଅତିରିକ୍ତ ଶ୍ରେଣୀ ଗୃହ ଓ କର୍ମଚାରୀଙ୍କ ବାସଗୃହ ନିର୍ମାଣରେ ବ୍ୟୟ ହୋଇଛି ମୋଟ 70,00,000। କନ୍ଧମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ଗୋଦାମ ଏବଂ ଗଣ୍ଡ୍ରି ଗାଁଠାରେ ଉଚ୍ଚ ପାଣି ଟାଙ୍କି ନିର୍ମାଣରେ ମୋଟ 85,17,000 ବ୍ୟୟ ହୋଇଛି। ମହାସିଙ୍ଗିଠାରେ ବହୁମୁଖୀ ଗୃହ ନିର୍ମାଣରେ 90,00,000 ବ୍ୟୟ କରିଛନ୍ତି ରାଜ୍ୟ ସରକାର। ଡାକମହା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ 1,25,00,000 ବ୍ୟୟ ହୋଇଛି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ। ଆଜି କଣ କାର୍ଯ୍ୟକ୍ରମ ଥିଲା, କେତେ ଟଙ୍କାର କଣ ପ୍ରୋଜେକ୍ଟ ହେଇଛି? ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ବ୍ଲକ ପାଇଁ 3,01,00,000 ସାଂକ୍ସନ କରିଛନ୍ତି ଚୌଦରା ଜିବି ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା
ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।